ଯେଉଁଟା ଆଇଏମ୍ଡି ପୂର୍ବ ଅନୁମାନ ଲଗାଉଛି ପ୍ରଭାବିତ ଅଞ୍ଚଳକୁ ନେଇକରି, ସେଥିପାଇଁ ମଧ୍ୟ ଆମେ ପ୍ରସ୍ତୁତ ଅଛୁ। ଯେଉଁ ଯେଉଁଟା ଭଲନରେବୁଲ୍ ଜିଲ୍ଲା ନୁହଁ, ସେଥିରେ ମଧ୍ୟ ଆମେ ପ୍ରସ୍ତୁତି କରୁଛୁ। ଯଦି କୌଣସି ନା କୌଣସି କାରଣରୁ ଦିଗ ପରିବର୍ତ୍ତନ ହେଇଯାଏ, ସେଥିପାଇଁ ମଧ୍ୟ ପୂର୍ବ ପ୍ରସ୍ତୁତିର ଆବଶ୍ୟକତା ଅଛି। ସାରା 30ଟା ଜିଲ୍ଲା ପାଇଁ ଆମେ ପ୍ରସ୍ତୁତ ଅଛୁ। ମୂଳତଃ ଯେଉଁ ଜିଲ୍ଲାମାନଙ୍କର ନାଁ ମୁଁ ଗଣେଇଲି, 15ଟା ଜିଲ୍ଲା ଯେଉଁଥିରେ ଇଏ ସାଇକ୍ଲୋନ୍ର ଇଣ୍ଟେନ୍ସିଟି ଅନୁଭବ ହେବ, ସେଥିରେ ସ୍ୱତନ୍ତ୍ର ପ୍ରସ୍ତୁତି ଆମେ କରିଛୁ। ଆଜି ଜିଲ୍ଲାପାଳମାନଙ୍କ ସାଙ୍ଗରେ ମଧ୍ୟ ଇଏ ପ୍ରସ୍ତୁତି ବାବଦରେ ଆମେ ଷ୍ଟକ୍ ଟେକିଂ କରିଲୁ। ତାଙ୍କଠାରୁ ତାଙ୍କର ପ୍ରସ୍ତୁତି ବାବଦରେ ଆମେ ନିଜକୁ ଅବଗତ କଲୁ। ଆହୁରି କ'ଣ ପ୍ରସ୍ତୁତିର ଆବଶ୍ୟକତା ଅଛି, ସେ ବାବଦରେ ମଧ୍ୟ ପରାମର୍ଶ ଦେଲୁ। ଯେଉଁ ଯେଉଁ ଡିପାର୍ଟମେଣ୍ଟ ମାନେ ମଧ୍ୟ ଏଭଳିଆ ପରିସ୍ଥିତିରେ କାମକୁ ଆସିଥାନ୍ତି, ସେ ବିଭାଗମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆହେଇଛି, ତାଙ୍କର ବିଭାଗର ମଧ୍ୟ ପ୍ରସ୍ତୁତି ସେମାନେ ସ୍ୱତନ୍ତ୍ର ଭାବରେ କରିବେ। ସେଟା ଏବେ ପର୍ଯ୍ୟନ୍ତ ଯାହା କହୁଛନ୍ତି, ଆନ୍ଧ୍ରା, ନର୍ଥ ଆନ୍ଧ୍ରା କୋଷ୍ଟକୁ ଷ୍ଟ୍ରାଇକ୍ କରିବ ଯାହା କହୁଛନ୍ତି। କିନ୍ତୁ ନର୍ଥ ଆନ୍ଧ୍ରା କୋଷ୍ଟରୁ ଆମର ସଦର୍ନ ଓଡ଼ିଶା କେତେ ବାଟ ଅଛି? ଆଉ ଏଟା ମଧ୍ୟ କହିଛନ୍ତି କି ଯଦି ନର୍ଥ ଆନ୍ଧ୍ରା କୋଷ୍ଟକୁ ଷ୍ଟ୍ରାଇକ୍ କଲେ ମଧ୍ୟ ସଦର୍ନ ଓଡ଼ିଶା ଉପରେ ନିଶ୍ଚିତ ପ୍ରଭାବ ପଡ଼ିବ, ତା ଭିତରେ କିଛି ସନ୍ଦେହ ନାହିଁ। ଗଞ୍ଜାମ, ଗଜପତି, ପୁରୀ ଏସବୁ ଉପରେ ପ୍ରଭାବ ପଡ଼ିବ। ସବୁ ଜିଲ୍ଲାପାଳମାନଙ୍କ ସାଙ୍ଗରେ କଥା ହେଲୁ। ଆଉ ତାପରେ ଯାଇକି ବାଲେଶ୍ୱର, ମୟୂରଭଞ୍ଜରେ ବି କିଛି ପ୍ରଭାବ ପଡ଼ିବାର ଆଶଙ୍କା ଅଛି। ତ ସେଥିପାଇଁ ଆଜିର ସବୁଠାରୁ ବଡ଼ ଜିନିଷ ଥିଲା କି ସବୁ ଅଫିସରମାନେ ସଜାଗ ଥାନ୍ତୁ, ସମସ୍ତେ ହେଡ଼କ୍ୱାର୍ଟରରେ ଥାନ୍ତୁ। କାଲିର ପରିସ୍ଥିତି ଦେଖିକେ ଆମେ ସମସ୍ତଙ୍କ ଛୁଟି ଫୁଟି ସବୁ କ୍ୟାନସେଲ୍ କରିପାରିବୁ। ଆଉ ବିଦ୍ୟାଳୟ ଅନ୍ୟ ଜାଗାରେ ବି ବନ୍ଦ କରିବାର ସୂଚନା କାଲିର ପରିସ୍ଥିତି ଦେଖିକେ ଦିଆଯିବ। କିନ୍ତୁ ମୋଟାମୋଟି ଆଜି ଜିଲ୍ଲାପାଳମାନଙ୍କୁ ହିଣ୍ଟ ଦିଆଯାଇ ସାରିଛି କି ଏଟା ଆମେ କରିପାରୁ। ଅଫିସରମାନଙ୍କ ଛୁଟି ବାତିଲ ଦିଆଯାଇପାରେ, ଅଫିସର କର୍ମଚାରୀମାନଙ୍କ ଆଉ ସ୍କୁଲ ଅନ୍ୟମାନଙ୍କ ଛୁଟି ବି କରାଯାଇପାରେ।